ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ଉଠି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଯେହେତୁ 2026 ଆସିଗଲା ଆଉ ମାନେ ବର୍ଷ ସରିଗଲା, ଜଣା ବି ପଡ଼ିଲାନି। ତେଣୁ ସକାଳୁ ଉଠି ମୁଁ ବନେଇବା ଭିଡ଼ିଓ ଷ୍ଟାର୍ଟ କରିଦେଲି। ଦେଖି ମାନେ ବାହାରକୁ ଗେଟ୍ ଖୋଲିଲି। ଗେଟ୍ ଖୋଲିକି ନା ଯେତେବେଳେ ଆସିଲି ବାହାରକୁ, ଆପଣ ଦେଖନ୍ତୁ, ବାହାରକୁ ଆସିଲି ଭାଇ, ଭୟାନକ କୁହୁଡ଼ି। କୁହୁଡ଼ି ମାନେ ସକାଳ 6ଟାରୁ ପୁରା ବହୁତ କୁହୁଡ଼ି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ବି ଭୟାନକ କୁହୁଡ଼ି। ଆଜି ନୂଆ ବର୍ଷ, ଜାନୁଆରୀ 1 ତାରିଖ ହେଲା 2026। ପ୍ରଥମ ବର୍ଷରେ ଆପଣଙ୍କ ଜୀବନ, ମୁଁ ଜଗନ୍ନାଥ ଡାକୁଛି, ଆପଣଙ୍କ ଜୀବନ ଏଇ ବର୍ଷଟା ତ ଖୁସିମୟ ହେଉ। ସେଠୁ ସାଇକେଲ ଧରି ମୁଁ ଆସିଲା ବେଳକୁ ମୋ ସାଙ୍ଗ ସହିତ ଭେଟ ହେଲା। ପୁଣି ସେ ତା ରନିଂ ଯାଉଥିଲା, ମୁଁ ମୋର ଡ୍ୟୁଟି ଯାଉଥିଲି। ଆଉ ସେଇଠି ଭେଟ ହେଲା। ଭେଟ ହେଲା ପରେ ସିଏ ବି ହଗ୍ କଲା। ଆଉ ହଗ୍ କଲା ପରେ କହିଲା, ସାଇଡ଼କୁ ଆସ, ଗାଡ଼ି ଆସୁଛି। ଆଉ ମୁଣ୍ଡରେ ହାତ ମାରିଦେଲା ଆଉ ଟିକେ ଷ୍ଟାଇଲ୍ କରି ହାଇ କରି ହାଲୋ କହିଦେଲା। ହାଇ ହାଲୋ କହିସାରିଲା ପରେ ସେଠି ସେ ପଚାରିଲା ଆଉ ଦେଖା ହେଲା ମୋ ସାଙ୍ଗ ସହିତ। ଭଗବାନଙ୍କର ଅପୂର୍ବ ମିଳନ, ମୋର ପ୍ରଥମ ପିଲାଦିନ ସାଙ୍ଗ। 2026 ଷ୍ଟାର୍ଟ ଆରମ୍ଭ ହଉ ସିଏ ମୋ ସାଙ୍ଗ ସହିତ ମାନେ ମୋତେ ଭେଟ କରିଦେଲେ। ସକାଳୁ ସକାଳୁ ପୁରା ମୋ ସାଙ୍ଗ ସହିତ ମୋର ଭେଟ ହେଲା। ଆଉ ମୁଁ କହିଲି, ଚାଲ ଟିକେ ଫଟୋ ଉଠେଇଦେବା। ଆଉ ମୁଁ ଟିକେ ଟୋପି କାଢ଼ିଦେଲି ମୁଣ୍ଡରୁ। ଆଉ ହଉ ଗାଇସ୍, ମୋ ସାଙ୍ଗ ସହିତ ବର୍ତ୍ତମାନ ଭେଟ ହେଇକି ମୁଁ ଚାଲିଲି ଅଧା ଗୋଟେ। ପ୍ରଥମ ଆଜି ନୂଆ ବର୍ଷରେ ତାର ପରେ ଭେଟ ହେଲା। ଯେଉଁଟା ଆମ କଲେଜ କିଛି ଜଣାପଡ଼ୁନି, ଆଗ ଜଣା କିଛି ଦେଖାଯାଉନି। ନୂଆ ବର୍ଷଟାରେ ଭୟାନକ କୁଡ଼େ। ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ ଗଲା, ଦେଖିଲ ତ? ଏତେ ବେଶୀ କରି କୁହୁଡ଼ି ହେଇଥିଲେ ବହୁତ ଭଲ ଲାଗେ ଆଉ ମାନେ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। କୁହୁଡ଼ିଟା ଟିକେ ଭଲ ଲାଗେ ଆଉ ଅଧିକା। ସକାଳେ ଯେଉଁ କୁହୁଡ଼ି ଆଉ ଆଜି ଯେଉଁ ନୂଆ ବର୍ଷ, ମାନେ ଆଜି ହେଉଛି 2025 ପଳେଇଲା, କେତେ ଜଲ୍ଦି ପଳେଇ ଜଣା ପଡ଼ିଲାନି, ବୁଝିପାରିଲେ? ଆଜି 2026 ନୂଆ ବର୍ଷ, ବୁଝିପାରିଲେ? ଅବଶ୍ୟ ଆମ ନୂଆ ବର୍ଷଟା ଏକା ନୁହଁ, ଏଟା ହେଉଛି ଇଂରାଜୀ ନବବର୍ଷ। ଆମ ନବବର୍ଷ ପଣା ସଂକ୍ରାନ୍ତି, ଏପ୍ରିଲ ମାସରେ, ବୁଝିପାରୁଛନ୍ତି ତ? ଏଇଟା ହେଉଛି। ହଁ। ସେଠୁ ଭାଇଙ୍କ ସହିତ ଭେଟ ହେଇସାରିଲା ପରେ ମାଆଙ୍କ ସହିତ ଆମର ଭେଟ ହେଇଗଲା। ଆମର ବାଡ଼ିରେ ମା ମଙ୍ଗଳା ମା ଥିଲେ। ଆଉ ସେଠୁ ମୁଁ ବାହାରି ଆସିଲି ମାଆଙ୍କୁ ଦର୍ଶନ କରିକି। ମାଆଙ୍କ ଦର୍ଶନ ତ ଅବଶ୍ୟ ମୁଁ ସବୁବେଳେ କରେ, ଯେତେବେଳେ ଯାଏ ସବୁବେଳେ କରେ। କିନ୍ତୁ ଆଜି ଯେହେତୁ 2026, ଟିକେ ନୂଆ ରୂପରେ ମାଆଙ୍କୁ ଦେଖିବାକୁ ମିଳିଲା। ଆଉ ମାଆଙ୍କୁ ସେଠି ବାଟରେ ଗଲାବେଳେ ଦର୍ଶନ କରିଦେଇକି ମୁଁ ଗଲି। ଆଉ ଏତିକିରେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।